ରାନୀ ପଣ୍ଡା ଫ୍ୟାନ୍ କ୍ଲବରେ ମେସେଜ କରନ୍ତୁ, ଫୋନ୍ ନମ୍ବର, ବାୟୋଡାଟା, ଆପଣଙ୍କର ଫଟୋସ୍ ଦିଅନ୍ତୁ। ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ତ ମୋତେ ଗୋଟେ ସୁନ୍ଦର ଜୀବନସାଥୀଟେ ଦରକାର। ଇନଷ୍ଟାଗ୍ରାମରେ ଯଦି ମୋ ହୃଦୟ କହିବ ଏମାନଙ୍କ ଭିତରୁ ଏଇ ଲୋକଟିର ଯୋଗ୍ୟତା ଅଛି ରାଣୀ ପଣ୍ଡାକୁ ବାହା ହେଇ ଖୁସିରେ ରଖିଲା ଭଳି, ତାହେଲେ ନିହାତି ଭାବରେ ମୁଁ ସେ ପିଲାକୁ ଫୋନ୍ କରିବି, କଥା ହେବି। ସେ ପିଲା ବି ତା ପରିବାର ଲୋକଙ୍କୁ ସାଙ୍ଗରେ ନେଇ ମୋ ଘରକୁ ଆସିବ। ଆରେଞ୍ଜ ମ୍ୟାରେଜ୍ ଯେମିତି ହୁଏ ସେଇଭଳି ଭାବରେ ପ୍ରସ୍ତାବ ନେଇ। ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଜରୁରୀ କଥା କହିବି ବୋଲି ଏଇ ଭିଡ଼ିଓଟି କରିଲି। କଥାଟି ହେଉଛି ଏଇଆ ଯେ ମୁଁ କେବେ ମ୍ୟାରେଜ୍ ଫରେ ନଥିଲି, ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ତ ମୋତେ ଗୋଟେ ସୁନ୍ଦର ଜୀବନସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ମୋ ହୃଦୟକୁ ଚିହ୍ନି ପାରୁଥିବ। ରାଣୀ ପଣ୍ଡା ଭାଷା କହୁଛି ବୋଲି ତାକୁ ଆଖି ଆଗରେ ନ ରଖି ଭାବୁଥିବ ଯେ ନାଇଁ, ରାଣୀ ପଣ୍ଡା ଗୋଟେ ସୁନ୍ଦର ମଣିଷଟେ, ରାଣୀ ପଣ୍ଡାକୁ ବାହା ହେଲେ ସେ ଖୁସିରେ ରହିବ। ଯିଏ ରାଣୀ ପଣ୍ଡାକୁ ସମାଜ ସେବା କାର୍ଯ୍ୟ କରିବା ପାଇଁ ଅନୁମତି ଦେଉଥିବ, ଯିଏ ରାଣୀ ପଣ୍ଡାକୁ କଳା କ୍ଷେତ୍ରରେ କାମ କରିବା ପାଇଁ ଅନୁମତି ଦେଉଥିବ, ତା ପରିବାର ବି ମୋତେ ଭଲ ପାଉଥିବେ, ସମ୍ମାନ କରିବା ଦରକାର, ସେମିତି ଗୋଟେ ଜୀବନସାଥୀ ମୋତେ ନିହାତି ଭାବରେ ଦରକାର। ସବୁଠାରୁ ବଡ଼ କଥା ହେଉଛି ସାଥ୍ ସପୋର୍ଟ ଦେଉଥିବା ଦରକାର। ଯଦି ସେମିତି କେହି ବାଡ଼ୁଅ ବ୍ରାହ୍ମଣ ଘରର ପୁଅ ଅଛନ୍ତି, ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ତାଙ୍କର ଯଦି ଯୋଗ୍ୟତା ଥିବ, ସେମାନେ ଯଦି ହୃଦୟରୁ ଭାବୁଥିବେ ଯେ ରାଣୀ ପଣ୍ଡାକୁ ବାହା ହେଇ ଜୀବନସାଥୀ କଲେ ସେମାନେ ଖୁସିରେ ରହିବେ, ତାହେଲେ ଆଗେ ଆସନ୍ତୁ ରାଣୀ ପଣ୍ଡାକୁ ମ୍ୟାରେଜ୍ କରିବା ପାଇଁ। ଇନଷ୍ଟାଗ୍ରାମରେ ରାନୀ ପଣ୍ଡା ଫ୍ୟାନ୍ କ୍ଲବରେ ମେସେଜ କରନ୍ତୁ, ଫୋନ୍ ନମ୍ବର, ବାୟୋଡାଟା, ଆପଣଙ୍କର ଫଟୋସ୍ ଦିଅନ୍ତୁ। ଯଦି ମୋ ହୃଦୟ କହିବ ଏମାନଙ୍କ ଭିତରୁ ଏଇ ଲୋକଟିର ଯୋଗ୍ୟତା ଅଛି ରାଣୀ ପଣ୍ଡାକୁ ବାହା ହେଇ ଖୁସିରେ ରଖିଲା ଭଳି, ତାହେଲେ ନିହାତି ଭାବରେ ମୁଁ ସେ ପିଲାକୁ ଫୋନ୍ କରିବି, କଥା ହେବି। ସେ ପିଲା ବି ତା ପରିବାର ଲୋକଙ୍କୁ ସାଙ୍ଗରେ ନେଇ ମୋ ଘରକୁ ଆସିବ। ଆରେଞ୍ଜ ମ୍ୟାରେଜ୍ ଯେମିତି ହୁଏ ସେଇଭଳି ଭାବରେ ପ୍ରସ୍ତାବ ନେଇ ବାହାଘର ରୀତିନୀତିରେ ହେବ, ଯେମିତି ଓଡ଼ିଆ ସଂସ୍କାର ସଂସ୍କୃତି ପରମ୍ପରାରେ ବାହାଘର ହୁଏ। ଅପେକ୍ଷାରେ ରହିଲି, ଜଲ୍ଦି ଜଲ୍ଦି ମେସେଜ କରନ୍ତୁ।